ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁଣି ରାଜ୍ୟକୁ ଆସୁଛି ଏକ ଲଘୁଚାପ, ଯାହା ମଧ୍ୟ ଚାଷୀମାନଙ୍କୁ ରହିବା ପାଇଁ ପଡ଼ିବ ସତର୍କ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଉପରକୁ ଆସିଥିବା ବାତ୍ୟା ମିଗଜମ୍ ପ୍ରଭାବ ସେତେଟା ନଥିଲା। ଏହି ମଧ୍ୟରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଯଦି ଆପଣମାନଙ୍କ ଅଞ୍ଚଳର ପାଣିପାଗର ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାହା ସୂଚନା ମିଳିଛି, ଏପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ସକାଳୁ ଓ ରାତି ସମୟରେ ଘରୁ ବାହାରିବା ହେଉଛି ମୁସ୍କିଲ। ସକାଳେ କୁହୁଡ଼ି ଚାଦର ଢାଙ୍କି ହୋଇଯାଉଛି, ସନ୍ଧ୍ୟା ହେଲେ ମାତ୍ରେ ଆସୁଛି ଜାଡ଼। ତେବେ ଶୀତର ପ୍ରକୋପ ଯୋଗୁଁ ରାଜ୍ୟର 4 ଡିଗ୍ରୀ ତଳକୁ ଖସୁଛି ପାରଦ। ଉଦୟଗିରି ପାଲଟିଛି ସବୁଠାରୁ ଥଣ୍ଡା ସହର। ତେବେ ଗତକାଲି ରାତିରେ ଏଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଥିଲା। ଏହାଛଡ଼ା ରାତିରେ ରାଜ୍ୟର 16ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲ୍ସିୟସ୍ ତଳେ ରେକର୍ଡ କରାଯାଇଛି। ତେବେ କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ାରେ 5.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 6.5 ଡିଗ୍ରୀ, ସୁନ୍ଦରଗଡ଼ରେ 6.9 ଡିଗ୍ରୀ, କୋରାପୁଟରେ 7.6 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଚଳିତ ଋତୁରେ ଗତକାଲି କଟକ ଓ ଭୁବନେଶ୍ୱରରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ରାଜ୍ୟର ଉପରକୁ ଆସୁଥିବା ଆଉ ଏକ ବଡ଼ ବର୍ଷା। ଏନେଇ କେନ୍ଦ୍ର ପାଣିପାଗ ମଡେଲ ଆକଳନ କରୁଥିବା ବେଳେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଏନେଇ ବିଶେଷ କିଛି ସୂଚନା ଜାରି କରିଯାଇଛି। ସେ କହିଛନ୍ତି ଯେ ଆସୁଥିବା ଲଘୁଚାପ ଯେତେ ଚିତ୍ର ସ୍ପଷ୍ଟ ହେବ, ସେ ଆହୁରି ନିକଟବର୍ତ୍ତୀ ହେବ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅପଡେଟ୍ ପାଣିପାଗ ବିଭାଗ ଦେବ। ପାଣିପାଗର ଏମିତି ସଠିକ୍ ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।